ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତିଆ ବର୍ଷା ହେଉଛି, ଯାହାକି ଆମେ ଗାଈ ଚରାଇବାକୁ ଯାଇଥିଲୁ ଆଉ ବହୁତ ବର୍ଷା ହେବା ଫଳରେ ଗାଈ ଗୋରୁମାନଙ୍କୁ ଘରକୁ ନେଇ ଆସୁଛୁ। ଆପଣମାନେ ଦେଖିପାରୁଥିବେ କେମିତିଆ ବର୍ଷା ପାଣି ଏଇ ପଦାମାନଙ୍କରେ, ଏଇ ନାଳମାନଙ୍କରେ ବୋହିଯାଉଛି ଆଉ ତାକୁ ପାଣି କେତେ ବାହାରି ଆସୁଛି ରାସ୍ତାରେ। ଆଉ ଦେଖିପାରୁଥିବେ ଏଇଠି ନାଳ ଅଧା ଲଗାଇଛନ୍ତି, ଅଧା ସାଇଡ଼୍ରୁ ପାଣି ଆସୁଛି ଆଉ ଏଠି ଗାଈ ଗୋରୁମାନେ ଚାଲିଛନ୍ତି ଆଉ ତାଙ୍କେ ମାନୁ ଆଉ ଯେଉଁ ଭାଇନାମାନେ ଆସୁଛନ୍ତି ଆଉ ଦେଖନ୍ତି ଏଠି ଗାଈ ଗୋରୁମାନେ ଚାଲି ଚାଲି ଯାଉଛନ୍ତି, ଯାହାକି ମାନେ ଦେଖନ୍ତୁ କେମିତିଆ ଝରଣା ପାଣି ଭଳିଆ ପାଣି ବହୁଛି ସେ ଉପରୁ, କେତେ ଗୁଡ଼ାଏ ପାଣି ଝରଣା ପାଣି ଭଳିଆ କେତେ ମାନେ ବ୍ରାଉନ୍ କଲର୍ର। ଆଉ ଆପଣ ଦେଖ ଗାଈ ଗୋରୁମାନେ ଘରକୁ ଯାଉଛନ୍ତି। हेलो फ्रेंड्स, आप लोग देखिए यहाँ पे कितना बारिश हो रहा है, क्योंकि हमारा गांव में मैं गाय चराने जा रहा हूँ। मुँह मध्य छोटा छोटा बढ़ी और बहुत पानी अधा हो जाए, नाला भी अधा हो जाए। देख पाए कमी मु तो मो फेस देखे कि बैक कैमेरा अन कर बहुत अधा हो जाए। ଯଦି ମୁଁ ତ ମୋତେ ତ ଦେଖିପାରିବେନି, କିନ୍ତୁ ମୁଁ କହୁଛି ବହୁତ ଅଦା ହୋଇଯାଉଛି, ପାଣିରେ କେମିତି ଯାଉଛି ଆଉ ମୋ ମୋବାଇଲ ବି ଅଦା ହୋଇଯାଉଛି। ଦେଖନ୍ତୁ କେମିତି ଆଉ ପାଣି ଆସୁଛି, ଝରଣା ପାଣି ଭଳିଆ ନାଳ ଆସୁଛି ଆଉ ଏଇଟା ବି ଗୋଟେ ଝରଣା ପାଣି ଭଳିଆ ନାଳ ଦେଉଛି। ଏଇଟା ଆମ ଘରୁ ଗୋଟାନି ଗୋଟାନି ଯେଉଁଠିକି ଗାଈ ଗୋରୁମାନଙ୍କୁ ଟୁଳ କରନ୍ତି ସେଇ ଜାଗାଟା। ଏଇଠୁ ରାସ୍ତା ଅଛି ସିସାପୁଟ ଯିବା ପାଇଁ, ସିସାପୁଟରେ ତାଙ୍କ ଗାଁ ଗୋରୁ ପଳାଇବେ ଆଉ ବାକି ଆମର ଗୋରୁଗୁଡ଼ାକ ଆମ ବାରବା ଗାଁରେ ପଳାଇ ଆସିବେ। ଏଇଟା ଜାଣିଥିବେ ଏଇଟା ହେଉଛି ଆମର ଜଙ୍କସନ୍ କହିବେ, ଆମର ବାରବା ଆଉ ଯେଉଁ ସିସାପୁଟର ଜଙ୍କସନ୍, ଏଇଟା ଜଙ୍କସନ୍ରୁ ଏପଟେ ଯେଉଁ ତଳେ ସିସାପୁଟ ପଳାଇବେ, ସିଧା ଆସିଲେ ଆମ ଗାଁକୁ ପଳାଇ ଆସିଲେ। ଏଇଠି ଦେଖନ୍ତୁ ଆମେ ସେଇ ଜଙ୍କସନ୍ରୁ ପଳାଇ ଆସିଛୁ ଆମର ଗାଁ ପାଖାପାଖି। ଆଉ ଏଇଟା ମାମୁଁ ଗାଈ ଗୋରୁମାନଙ୍କୁ କେଦୁଛନ୍ତି ଆଉ ତଳେ ବି ଆମର ଦାଦାଙ୍କର ପୁଅ ଅଛି। ଆଉ ଦେଖନ୍ତୁ ଏମିତି ହେଇକି ଗାଁରେ ପହଞ୍ଚିବୁ। ଏଇ ମଶାଣୀ ଗୃହରୁ ଆଉ ଅଳ୍ପ କିଛି ଦୂରରେ ଆମ ଗାଁ ଅବସ୍ଥିତ, ଯାହାକି ଗୋଟେ 100 meters ଖଣ୍ଡେ ହେବ ଏଇଠୁ ଆମ ଗାଁ। ଆଉ ଏଇଟା ହେଉଛି ଅଲଗା ଦିନର ଗୋଟେ ପାଣି, ଯାହାକି ନାଳରୁ ପାଣି ବୋହିକି ଯାଉଛି। ଆଉ ଏଇଟା ମଧ୍ୟ ସେଇ ଦିନର ଭିଡ଼ିଓ, କିନ୍ତୁ ଏଇଟା ବର୍ଷା ହେବା ପୂର୍ବରୁ ରେକର୍ଡ଼ିଂ କରିଥିଲି। ଏଇଟା ଦେଖନ୍ତୁ ଏଇ ଯେଉଁ ଗାଈ ଚରିବା ଦୃଶ୍ୟ, ଯାହାକି ବର୍ଷା ହେବା ପୂର୍ବରୁ ରେକର୍ଡ଼ିଂ କରିଥିଲି ସେଇଦିନ ହିଁ, ମାନେ ଯେଉଁଦିନ କି ବର୍ଷା ହେଉଥିଲା ସେଇ ବର୍ଷା ହେବା ପୂର୍ବରୁ ରେକର୍ଡ଼ିଂ କରିଥିଲି। କେମିତି ଗାଈ ଗୋରୁମାନେ ଚାଲୁଛନ୍ତି ଏଇ ଆମର ପଦାରେ।